ଆଉ ଗୋଟିଏ ବିଚିତ୍ର କଥା ମଧ୍ୟ ଦେଖାଯାଉଛି। ରାଜ୍ୟ କ୍ୟାବିନେଟରେ ମୁଖ୍ୟମନ୍ତ୍ରୀ ଉପସ୍ଥିତ ହେଉଛନ୍ତି କି ନାହିଁ ତାହା ଏବେ ବଡ଼ ରହସ୍ୟଜନକ ଭାବରେ ଘଟଣା ଭଳି ମନେ ହେଉଛି। ଆମକୁ ଲାଗୁଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଟେକ୍ନୋଲୋଜି ବ୍ୟବହାର କରି ମୁଖ୍ୟମନ୍ତ୍ରୀର କଥା ଏବଂ ଛବିକୁ ବ୍ୟବହାର କରୁନାହାନ୍ତି ତ ଆଜି ଏହା ମଧ୍ୟ ସନ୍ଦେହଘେରରେ। ସେଥିପାଇଁ ଲାଗୁଛି ବିଜୁ ଓଡ଼ିଶା ନାରାରୁ ନବୀନ ଓଡ଼ିଶା ନାରାକୁ ଗତି କରୁଛନ୍ତି। ରତ୍ନଭଣ୍ଡାରକୁ ନ ଖୋଲିବା ସେ ଘଟଣାରେ ହାଇକୋର୍ଟ ମାନ୍ୟବର ଉଚ୍ଚ ନ୍ୟାୟାଳୟରେ ନୋଟିସ୍ ହେବା ରାଜ୍ୟ ସରକାରଙ୍କୁ, ସେଥିପାଇଁ ଏ ଯୋଜନା ତିଆରି କରି ଓଡ଼ିଶାର 4.5 କୋଟି ଓଡ଼ିଆଙ୍କର ଯେଉଁ ରତ୍ନଭଣ୍ଡାର ଖୋଲିବା ପାଇଁ ଯେଉଁ ଉତ୍କଣ୍ଠା ସେଥିରୁ ଧ୍ୟାନ ହଟେଇବା ପାଇଁ ଜଗନ୍ନାଥ ସଂସ୍କୃତି ଐତିହ୍ୟକୁ ଆଳ କରିକି ଓଡ଼ିଆ ଲୋକଙ୍କୁ ବୋକା ବନେଇବା ପାଇଁ ଇଏ ଆମ ଓଡ଼ିଶା ନବୀନ ଓଡ଼ିଶାର ଯୋଜନା ନୁହେଁ ତ? ଏ ଯୋଜନା ବିଜୁ ଜନତା ଦଳର ଏକ ବଡ଼ ଦୁର୍ନୀତିର ଯୋଜନା। ଏଥିପାଇଁ ଆମେ କହୁଛୁ ଏଠି ବିନା ଟେଣ୍ଡରରେ କାର୍ଯ୍ୟାଦେଶ ଦେବା ଏବଂ ବିଜୁ ଜନତା ଦଳର କର୍ମୀମାନଙ୍କ ପାଖକୁ ସରକାରୀ ଟଙ୍କାକୁ ପଠାଇବା ଇଏ ଯୋଜନାର ଲକ୍ଷ୍ୟ ନୁହେଁ ତ? ତାର ଭବିଷ୍ୟତ ଯାହା ବି ହେଉ ଆପଣମାନେ ସମସ୍ତେ ଜାଣିଛନ୍ତି ଏ ଯୋଜନା କ'ଣ ହେବ। ପୂର୍ବରୁ ଯେଉଁ ଯୋଜନାର ଗତି ହୋଇଛି ସେ ବିଷୟ ମଧ୍ୟ ଆମେ ସମସ୍ତେ ଜାଣିଛେ। ଆ ପୂର୍ବରୁ ଯେଉଁ ଯୋଜନା ଗୁଡ଼ିକ ହୋଇଥିଲା ସେ ଯୋଜନା ଗୁଡ଼ିକ କ'ଣ ହେଲା, କ'ଣ ଥିଲା ଏବଂ ତାର ବର୍ତ୍ତମାନ ସ୍ଥିତି କ'ଣ? ଯେମିତି ପିଠା ଯୋଜନା, ବିଜୁ ଯୁବ ବାହିନୀ, ବିଜୁ ଆତ୍ମନିଯୁକ୍ତି ଯୋଜନା, ବିଜୁ କନ୍ୟା ରତ୍ନ ଯୋଜନା, ବିଜୁ ଗାଁ ଗାଡ଼ି ଯୋଜନା, ମୋ ସାଇକେଲ ଯୋଜନା, ଏ ଯୋଜନା ଗୁଡ଼ିକ କେବଳ ଯୋଜନା ଭିତରେ ସୀମିତ ଅଛି ନା ଜନସାଧାରଣଙ୍କର କାର୍ଯ୍ୟରେ ଲାଗୁଛି ନା ଦୁର୍ନୀତି ଭ୍ରଷ୍ଟାଚାର ହୋଇ ବିଜୁ ଜନତା ଦଳର କର୍ମୀଙ୍କ ପାଖକୁ ଯାଇ ନିର୍ବାଚନ ବୈତରଣୀ ପାରି ହେବା ପାଇଁ ଲାଗୁଛି? ଇଏ ହେଉଛି ମୌଳିକ ପ୍ରଶ୍ନ। ତ ସେ ଦୃଷ୍ଟିରୁ ବର୍ତ୍ତମାନ ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶା ଇଏ ନୂଆ ଭର୍ସନ୍ ବୋଲି ଆମ ଗାଁ ଆମ ବିକାଶର ଅନୁଭବ କରୁଛି। ତ ବର୍ତ୍ତମାନ ଦୁର୍ନୀତି ଭ୍ରଷ୍ଟାଚାର ବ୍ୟାପି ଯାଇଛି, ଏ ଯୋଜନାର ଭବିଷ୍ୟତ କ'ଣ ହେବ ତାହା ଆମେ ସମସ୍ତେ ଜାଣିଛେ। ଏବେ ଗାଁ ଗଣ୍ଡାରେ ଗୋଟିଏ ପୋଷ୍ଟର ଲାଗୁଛି, ସେ ପୋଷ୍ଟର ଗୋଟେ ଏ ପୋଷ୍ଟର ଏଭଳିଆ ଗୋଟେ ଲାଗୁଛି, ଏଥିରୁ ଜାଣିପାରିବେ ଯେ ଆମ ଓଡ଼ିଶା 50% PC ଓଡ଼ିଶା ଏ ନବୀନ ସରକାରରେ ପରିଣତ ହୋଇଛି।